ଆମେ ଆଜି ଆସି ପହଞ୍ଚିଛୁ ବଡ଼ମ୍ବା ପଞ୍ଚାୟତ ସମିତି ଅନ୍ତର୍ଗତ ବଡ଼ଗମ୍ଭୀର ପଞ୍ଚାୟତର ରହିଛି ଛାଞ୍ଚୁଣିଆ ଗାଁ। ଆପଣମାନେ ଦେଖୁଛନ୍ତି ଏଇ ଗାଁରେ ପ୍ରମୁଖ କିଛି ସମସ୍ୟା ରହିଛି। ଯେଉଁମାନେ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ମହିଳା ଆଉ ପୁରୁଷ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗାଁରେ ପ୍ରମୁଖ ସମସ୍ୟା ରହିଛି ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଠୁ ଆରମ୍ଭ କରିକି ପ୍ରମୁଖ କଥା ଯଦି କହିପାରିବା ଦୁର୍ଗମ ଏରିଆ ଭାବରେ ଏଇ ଛାଞ୍ଚୁଣିଆ ଗାଁ ପରିଚିତ, ଯେଉଁଥିରେ କି ଗୋଟେ ନେଟୱାର୍କ ସମସ୍ୟା ମଧ୍ୟ ଏଠି ପ୍ରମୁଖ କାରଣ ସାଜିଛି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯଦି ପ୍ରଥମେ କହିବାକୁ ଚାହିଁବି, 2 ବର୍ଷ ହେଲା କରୋନା କଟକଣା ରହିଥିଲା, ପରେ ସ୍କୁଲ ମଧ୍ୟ ଖୋଲିଛି। ବର୍ତ୍ତମାନ ଓମିକ୍ରନ୍ ଭାଇରସ୍ ଯାହାକି ଆତଙ୍କ ଖେଳାଇଛି, ପୁଣି ସ୍କୁଲ ଛୁଟି ହେବାର ମଧ୍ୟ ଆଶଙ୍କା ରହିଛି, ଯାହା ଭିତରେ କି ଛୋଟ ଛୋଟ ପିଲାମାନେ ଆଶଙ୍କା କରିଛନ୍ତି ପାଠପଢ଼ାରେ ବ୍ୟାଘାତ ଘଟିବ। ଆମ ସହିତ କିଛି ଗ୍ରାମବାସୀମାନେ ଯୋଡ଼ିଛନ୍ତି। ଆଜ୍ଞା, ନେଟୱାର୍କ ସମସ୍ୟା ଏଇ ଗାଁରେ ଆପଣଙ୍କର ନାହିଁ, ବହୁ ବର୍ଷ ଧରି ନାହିଁ, ଏ ସମ୍ପର୍କରେ କ'ଣ ରଖିବେ ମତ ଆପଣଙ୍କର ସରକାରଙ୍କୁ? ଆଜ୍ଞା, ମୁଁ ହେଉଛି ଲକ୍ଷ୍ମଣ ନାୟକ, ବଡ଼କମିଲ ଗ୍ରାମ ପଞ୍ଚାୟତ ଚାଞ୍ଚୁଣିଆ ହେଉଛି ମୋ ଗାଁ। ପ୍ରଥମ କଥା ହେଲା ଆମର ମୁଖ୍ୟ ପିଇବା ପାଣି ବିଷୟରେ ମୁଁ ଟିକେ କହିବି। ପାଣି ସରକାରଙ୍କ ତରଫରୁ ଟ୍ୟାପ୍ଟା ହେଇଥିଲେ ମଧ୍ୟ ସେ ଦୀର୍ଘ 5 ବର୍ଷ ହେଲା ଅଚଳ ଅବସ୍ଥା। ବର୍ତ୍ତମାନ ଲୋକ ପିଇବାକୁ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାକି ନାଳ ଗାଡ଼ିଆରୁ ପାଣି ଆଣିକି ପିଇବା ଦ୍ୱାରା ସମସ୍ୟା ବହୁତ ସୃଷ୍ଟି ହେଉଛି। ଏକରେ ଗଲା, ଦ୍ୱିତୀୟରେ ଗାଧୋଇବା ପାଇଁ ଗୋଟେ ପୋଖରୀ ମଧ୍ୟ ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ କହିବା ତ ବହୁତ ଦୂର କଥା, ମେଡ଼ିକାଲଟାଠୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଟାୱାର ଉଭୟରୁ ଆମେ କୌଣସି ଟିକି ଗୋଟେ 108 ଗାଡ଼ି ଥିଲେ ମଧ୍ୟ ସରକାରଙ୍କର ସେ ସଠିକ୍ ଭାବରେ ଆମେ ନେଟୱାର୍କର ସମସ୍ୟା ଯୋଗୁଁ ତାଙ୍କ ପାଖରେ ପହଞ୍ଚାଇ ପାରୁନାହୁଁ। ତେଣୁ ଗୋଟେ ଏଠି ଟାୱାର ଗୋଟେ ନିହାତି ଜରୁରୀ ହେଉଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଗୋଟେ ନେଟୱାର୍କ ଏଠି ବସେଇଲେ ଆମେ ଗ୍ରାମବାସୀ ବିଶେଷ ଉପକୃତ ହେବୁ। ଆପଣ ଶୁଣିଥିଲେ ଆମ ସହିତ ଜଣେ ଭାଇ ଯୋଡ଼ି ହୋଇଥିଲେ, ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ଆପଣଙ୍କ ଗାଁରେ ପ୍ରମୁଖ ସମସ୍ୟା ଯାହାକି ପାନୀୟ ଜଳ, ସୌର ଚାଳିତ ପାନୀୟ ଜଳ ବ୍ୟବସ୍ଥା ସରକାର କରିଥିଲେ, କାମରେ ଆସୁଛି ଆପଣଙ୍କର? ନାଇଁ, କାମରେ ଆସୁନି। କ'ଣ ରଖିବେ ଦାବି ସରକାରଙ୍କ ନିକଟରେ? ଆମର ପାଣି ଚଳିବାକୁ ଅସୁବିଧା, ପାଣି ସୁବିଧା ହେବ, ଆଉ ମାଆ ମାନେ ଗାଧୋଇବାକୁ ବହୁତ ଅସୁବିଧା ହେଉଛନ୍ତି, ନାଳ ଗାଡ଼ିଆରେ ଯାଇ ବୁଲିକି କେଉଁଠି ଟିକେ ପାଣି ଅଛି ଝରଣା ପାଣି ଖୋଜିକି ଗାଧୋଉଛନ୍ତି, ଚଳିବାକୁ ଭାରି ଅସୁବିଧା, ଗାଧୋଇବାକୁ ଟିକେ ପୋଖରୀ ହେବ। ଆଉ ଗାଁରେ ଯେଉଁ ଆମର ସ୍କୁଲଟିଏ ହେଇଛି, ଆମର ବଡ଼ ଗାଁ ପିଲା ଅଧିକାକୁ ସାର୍ମାନେ କମ, 2 ଜଣ ସାର୍କୁ 7-8 କ୍ଲାସ୍ର ପିଲା, ପାଠ ବି ଠିକ୍ରେ ପଢ଼ି ପାରୁନାହାନ୍ତି, ଆଉ ଗାଁକୁ ସାର୍ ନାହାନ୍ତି, ଆଉ ନେଟୱାର୍କ ଖୁଣ୍ଟି ଅଭାବରୁ ଫୋନ୍ ଟିକେ ଆମେ କେଉଁଠି କରିପାରୁନୁ, ଆମ ମେଡ଼ିକାଲ ଯାଇ ହେଉନି, ଦୂର ବାଟ ପଡ଼ୁଛି, ଆଉ କେଉଁ ଗାଡ଼ି ମଟର ଡାକିବାକୁ, ଆଉ ନେଟୱାର୍କ ତ ନାହିଁ, କାହାକୁ ଫୋନ୍ କରୁ କିଏ ଆସିବ ଗାଁକୁ, ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ ଆମେ ଭାବୁ ଯେ ଏଇ ଇଲେକ୍ସନ୍ ନହେବା ପୂର୍ବରୁ ଯଦି ଆମର ଗାଧୁଆ ପାଣି ଠିକ୍ ହେବ, ପାଣି ଖାଇବା ପାଣି ଠିକ୍ ହେବ, ଆଉ ଟାୱାର ଖୁଣ୍ଟି ଠିକ୍ରେ ବସିପାରିବ, ସ୍କୁଲକୁ ସାର୍ମାନେ ଆସିପାରିବେ, ଯଦି ଏତିକି ସୁରକ୍ଷା ଆମ ପାଇଁ କରିବେ, ତାହେଲେ ଆମେ ଭୋଟ୍ ଦେଇ ଆପଣଙ୍କ ପଛରେ ଧାଇଁ ଯିବୁ। ଏତିକିରେ ରହିବୁ। ଆପଣ ଶୁଣିଥିଲେ ସିଧାସଳଖ ଜଣେ ମହିଳା ଆମ ସହିତ ଯୋଡ଼ି ହୋଇଥିଲେ, ଯାହାକି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲାଣି, କିନ୍ତୁ ଆଉ 2 ମାସ ଗଲେ ପଞ୍ଚାୟତ ନିର୍ବାଚନ ଆସିବ, ପୁଣି ନେତାମାନଙ୍କର ଭିଡ଼ ଜମିବ। ତେବେ ଏଇ ନେତାମାନେ ଆସିବା ପୂର୍ବରୁ ତାଙ୍କ ଗାଁରେ ଯିଏ ବି ସରପଞ୍ଚ ଅଛନ୍ତି, କାଉନସିଲର୍ ଅଛନ୍ତି, ତାଙ୍କୁ ସେ ଅନୁରୋଧ କରିଛନ୍ତି ଏ ପାନୀୟ ଜଳ ପ୍ରକଳ୍ପ କେବେ ଶେଷ, ମାନେ କାମ ତ ଲାଗୁଥିଲା ଯାହା ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଛି, ତାହା କେବେ ତିଆରି ହେଉଛି। ତେବେ ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ, ଏବେ ବି ଦୀର୍ଘ 20 ବର୍ଷ ପରେ ନିର୍ବାଚନ ଆସୁଛି, ଆପଣ ବି ବହୁତ ନିର୍ବାଚନକୁ ସାମ୍ନା କରିଛନ୍ତି, ଏଇ ଯେଉଁ ନିର୍ବାଚନ ଆସୁଛି ଆପଣଙ୍କ ଗାଁରେ କ'ଣ ସବୁ ଅସୁବିଧା ରହିଛି, ନେତାଙ୍କୁ କ'ଣ ସବୁ ଆପଣ କହିବେ? ଆମର ହେଉଛି ଅସୁବିଧା, ପାଣି ଅସୁବିଧା, ମେଡ଼ିକାଲ ନାହିଁ, ଆମର ଆମ ପଞ୍ଚାୟତରେ ଭଲ ମନ୍ଦ କିଛି ଜାଣି ଆମେ ପାରୁନୁ, ଆଉ ଆମର ଟାୱାର ନାହିଁ, ଟାୱାରରେ ଆମେ କେଉଁଠି ଗୋଟେ ଫୋନ୍ ଫାନ୍ କରିପାରୁନୁ, ଆମର ପୋଖରୀ ନାହିଁ, ନାଳରୁ ପାଣି ଖାଉଛୁ, ନାଳରୁ ପାଣି ଖାଇକି ଆମେ ହେଉଛି ରୋଗ ଦେହପା ହେଉଛି, ଆମର ସବୁ ଅସୁବିଧା ହେଉଛି, ଆଉ କ'ଣ ରହିଲି। ଆପଣମାନେ ଶୁଣୁଥିଲେ ପାନୀୟ ଜଳଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଠାରେ ଏଇ ଛାଞ୍ଚୁଣିଆ ଗ୍ରାମ ମଧ୍ୟ ବାଦ ପଡ଼ିଛି। ତେବେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ସରକାର ଏଥି ଧ୍ୟାନ ଦେଉଛନ୍ତି। ଆପଣମାନେ ଦେଖୁ ପାରୁଥିବେ ମୋ ପଛପଟେ ଗୋଟେ ସୌର ଚାଳିତ ପାଣି ଟାଙ୍କି ଅଛି, ଦେଖନ୍ତୁ ପୁରା ମାନେ ଏବେ ପର୍ଯ୍ୟନ୍ତ ବି ଅଚଳ ଅବସ୍ଥାରେ ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଛି ଏଇ ଗୋଟିଏ ପାନୀୟ ଜଳ ପ୍ରକଳ୍ପ। ଅନ୍ୟପଟେ ଯଦି ଦେଖିବା ସରକାରଙ୍କର ବସୁଧା ଯୋଜନା, ଯାହାକି ବର୍ତ୍ତମାନ ସୁଦ୍ଧା ପାଣି ପ୍ରକଳ୍ପ ହୋଇଯାଇଛି ସତ, କିନ୍ତୁ କେବେ ଗ୍ରାମକୁ ପାଣି ଆସିବ ତାହା ବର୍ତ୍ତମାନ ସନ୍ଦେହ ଘରେ ଥିବାବେଳେ ଏହି ସୌରଚାଳିତ ଟାଙ୍କି ଉପରେ ଏହି ଗ୍ରାମର ପାଖାପାଖି 150-200 ପରିବାର
या उपरे निर्भरशील होती तेबे नर्स बड़म्बा ब्लॉक प्रशासन केबे निद भांगिबो एवं एही सौरचालित टांकी जहाँ कि आप देखिपी ये टांकी केबे कार्यकारी हेबो ताहा ही वर्तमान गोटे सस्पेंस भितर अछि एवं जनसाधारण माने जो भली भाव आप प्रतिक्रिया दौले आगामी भोट आसुची पंचायत निर्वाचन आसुची तबे पंचायत निर्वाचन आसीबा पूर्वरु जदि ए सौरचालित टांकी को सरकार जदि ठीक न करंदी तबे आगामी पंचायत निर्वाचन मध्य जनसाधारण भोटर माने पंचायत निर्वाचन को संपूर्ण भाव में ब्यान करेंगे एवं यही ग्राम से पंचायत निर्वाचन कराई दाबी प्रकाश पाई बड़म्बारू शिवराम पंडा अर्गस न्यूज़।